ନମସ୍କାର ବନ୍ଧୁଗଣ, ହିନ୍ଦୁ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଶ୍ରୀମନ୍ଦିରରେ ଗୋଟିଏ କୂଅ ଅଛି ଯାହାର ନାମ ସୁନା କୂଅ ନାମରେ ପରିଚିତ। ତେବେ ସେହି କୂଅର ନାମ ସୁନା କୂଅ ହେଲା କିପରି, ମୋର ଏହି ଭିଡ଼ିଓଟିରେ ଆପଣମାନେ ତାହା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସାଙ୍ଗମାନେ, ଶ୍ରୀମନ୍ଦିରରେ ଥିବା ଏହି କୂଅରୁ ସୁନା ମିଳିବାର କୌଣସି ପ୍ରମାଣ ନଥିଲେ ହିଁ ଏହାକୁ ସୁନା କୂଅ କୁହାଯିବା ପଛରେ ଏକ କିମ୍ବଦନ୍ତୀ ରହିଛି। ମହାରାଜା ଚୋଡ଼ଗଙ୍ଗ ଦେବ ରାଜ୍ୟ ବିସ୍ତାର କରି ବହୁ ଧନରତ୍ନ ଓଡ଼ିଶାକୁ ନେଇ ଆସିଥିଲେ। ପୂର୍ବର ଜଗନ୍ନାଥ ମନ୍ଦିର ଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଥିବାରୁ ଏକ ନୂତନ ମନ୍ଦିର ତିଆରି କରିବା ପାଇଁ ସେ ଧନରତ୍ନ ସଂଗ୍ରହ କରୁଥାନ୍ତି ଏବଂ ସେହି ଧନରତ୍ନକୁ ଏକ କୂଅ ମଧ୍ୟରେ ସେ ଭର୍ତ୍ତି କରି ରଖିଥିଲେ। ନିଜ ପରିକଳ୍ପିତ ମନ୍ଦିର ପାଇଁ ଯଥେଷ୍ଟ ପରିମାଣରେ ସୁନା କୂଅ ମଧ୍ୟରେ ଗଚ୍ଛିତ ହୋଇଗଲା ବୋଲି ହୃଦବୋଧ ହେବା ପରେ ସେ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦିନଠାରୁ କୂଅର ନାମ ସୁନା କୂଅ ହୋଇଥିଲା।